ମୁଁ ତ ବହୁତ ଧନ୍ୟବାଦୀ ପ୍ରଭୁଙ୍କ କତିରେ କି ପ୍ରଭୁ ମତେ ମଧ୍ୟ ସୁଯୋଗ ଦେଲେ ଆସିକି ଆପଣଙ୍କର ସହଭାଗୀ ଅଂଶ ହେବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଗତ ବର୍ଷ ମୁଁ ବଡ଼ପଲ୍ଲୀ ଆସିଥିଲି ଆଉ ମୋ ଦେହ ସେଠି ଖରାପ ଥିଲା। ମୁଁ ଏତେ ମାତ୍ରାରେ ବ୍ୟବହାର ହେଇପାରି ନାହିଁ, କିନ୍ତୁ ପ୍ରଭୁଙ୍କର ଦୟା ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଥିଲା। ଆଉ ପ୍ରଭୁ ବହୁତ ଧନ୍ୟବାଦ ଏଇ ସୁନ୍ଦର ସୁଯୋଗ ନିମନ୍ତେ ସହିତ ଆମମାନଙ୍କୁ ଆହ୍ୱାନ କରିଥିବା ପ୍ରଭୁଙ୍କ ସେବକମାନଙ୍କ ପାଖରେ ମଧ୍ୟ ଆମେ ଧନ୍ୟବାଦ। ଆନନ୍ଦରେ ଗୀତଟି ଅନୁରୋଧ ଆସିଛି, ଆନନ୍ଦରେ ମନ ଛୁଇଁ ଯାଇଛି ବେଥଲେହେମରେ ଶିଶୁ ଯୀଶୁ ଜନ୍ମ ହୋଇଛନ୍ତି। ଗୀତ ଗାଉଥିବା ବେଳେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆଣିଥିବା ଦାନକୁ ଆମେ ଏକତ୍ର କରିବା। ପ୍ରଭୁଙ୍କ ନିମନ୍ତେ ଆମେ ମୁକ୍ତ ହସ୍ତରେ ଆଉ ମୁକ୍ତ ହସ୍ତ ଆମେ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆନନ୍ଦରେ ମନ ଛୁଇଁ ଯାଉଛି बेथलेहेमे शिशु जीशु जन्म होइछि।